ସାର୍ ଆପଣ ପରିଚୟ ଆରମ୍ଭ କରନ୍ତୁ। ସାର୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳ ପଟ୍ଟନାୟକ ଆପଣଙ୍କର ଟୋଟି ଆମର ହେଲା ଟିସୁ କଲଚର ପେମେଣ୍ଟାର ଟୋଟି ଟ୍ୟୁବ୍ ପ୍ଲାଣ୍ଟ ଆମେ ବହୁତ ଶୀଘ୍ର ଓଡ଼ିଶାରେ ଲଞ୍ଚ କରୁଛୁ। ଓଡ଼ିଶାବାସୀମାନଙ୍କ ଚାଷୀମାନଙ୍କ ପାଇଁ ସବୁଠୁ ଭଲ କିସମର G9 ବାନାନା ହଉ ଏନି ଟିସୁ କଲଚର ପ୍ଲାଣ୍ଟ ଆମେ ଏଠି କରୁ, ଯେଉଁଠିକି ଅରିଜିନାଲ ପ୍ଲାଣ୍ଟ ଆମେ ଯେଉଁଠୁ ବଦର ପ୍ଲାଣ୍ଟ ଆଣିବୁ G9 ଆମେ ଇସ୍ରାଏଲରୁ ଆଣିକି ଏଠି ଆମେ କରିବୁ। ବହୁତ ଶୀଘ୍ର ଓଡ଼ିଶାରେ ଲଞ୍ଚ କରୁଛୁ। ଅପରେସନ୍ ଆମର ନେକ୍ସଟ ମନ୍ଥରୁ ଆରମ୍ଭ ହେଉଛି। ତା ପୂର୍ବରୁ ଆମେ କେଉଁ ଜାଗାକୁ ପ୍ରଥମେ ଯିବ ପୁରା ଓଡ଼ିଶା ଆମର ଏଥିରେ ପ୍ରଥମେ ଆଗ ଓଡ଼ିଶାକୁ ଆମେ କ୍ୟାଟର କରିବା ପାଇଁ ଅଛୁ। ସାର୍ କାହାକୁ ଆଗେ ପ୍ରାଧାନ୍ୟ ଦେଇଛନ୍ତି, କେଉଁ ଚାଷଟା ପାଇଁ ଆପଣ ଦେଖୁଛନ୍ତି? ଆମର ଏଇଠି ଏନି ଟିସୁ କଲଚର ଲ୍ୟାବ୍ଟା ଡିପେଣ୍ଡ କରୁଛି G9 ବାନାନା। G9 ବାନାନା ତ ଆମେ ପ୍ରଥମେ କରିବୁ ଏଠି, କିନ୍ତୁ G9 ବାନାନା ପରେ ଆମେ ଏଠି କିଛି କରିବୁ ବ୍ଲୁବେରୀ ଆରମ୍ଭ କରିବା ପାଇଁ ଯାଉଛୁ ଓଡ଼ିଶାରେ। ବ୍ଲୁବେରୀ ବି ଟିସୁ କଲଚର କରିବୁ, ଆମର କିଛି ଏକ୍ଜୋଟିକ୍ ଭେରାଇଟି ମଧ୍ୟ ଏଠି କରିବୁ। ଇଭେନ୍ ସବୁଠୁ ବଡ଼ କଥା ହେଲା ଆମେ କିଛି ପ୍ରୋଟୋକଲ୍ ଡେଭଲପ୍ କରୁଛୁ ପଟାଟୋ ପାଇଁ, ଆଳୁ ପାଇଁ। ଯେଉଁ ଆଳୁରେ ଯେଉଁ ପ୍ରୋବ୍ଲେମ୍ ହେଉଛି ଚାରା ପାଇଁ, ଏଠି ମଧ୍ୟ ଆମେ ଧୀରେ ଧୀରେ ପଟାଟୋ ବି ଡେଭଲପମେଣ୍ଟ କରିବା ପାଇଁ ଟିସୁ କଲଚର ମାଧ୍ୟମରେ ପଟାଟୋ ନିର୍ଭର କରିକି ଆମେ ଏଠି ଆଳୁ ପାଇଁ ଓଡ଼ିଶାର ଆଚ୍ଛା, ପ୍ରଥମେ ଆପଣ କେଉଁ ଏରିଆକୁ କରିବେ ବୋଲି ଟାର୍ଗେଟ୍ ରଖିଛନ୍ତି? ମାନେ ଯେମିତି ଆମର କୋରାପୁଟ ହେଲା, କିଏ ପଟେ ମାଲକାନଗିରି ହେଲା, କି କହିଲେ ବା ସେଇଟା ଓଡ଼ିଶାର ସବୁ ଜାଗାକୁ ଆମେ କୌଣସି ପର୍ଟିକୁଲାର ଗୋଟେ ଜାଗାକୁ ଆମର ନିଜର ସାଧ୍ୟରେ ଆମେ ମାର୍କେଟିଂ ଏଥିରେ ଚାଷୀ କେତେ ଲାଭଦାୟକ ହେବେ? ନର୍ମାଲି ଦେଖିବେ ଓଡ଼ିଶାରେ ବହୁତ